ଦଶମ ସ୍କନ୍ଦ ଗୋପଲୀଳା ସପ୍ତଦଶ ଅଧ୍ୟାୟ ଶ୍ରୀ ଶୁକବାଚ। ଏ ଶୁଣ ରାଜନ କୃଷ୍ଣ କଥା, ଜେଣେ ଛାଡ଼ିବ ମନ ବ୍ୟଥା। ରଜନୀ ହୋଇଲା ପ୍ରଭାତ, ବନେ ଚଳିଲେ ଗୋପୀନାଥ। ଗୋପ ଗୋବତ୍ସା ସଙ୍ଗେ ଘେନି, ଶୋଷରେ କଲେ ବେଣୁ ଧ୍ୱନି। ଗୋପାଳେ ବନୁ ପୁଷ୍ପ ତୋଳି, କାଳନ୍ଦୀ ହ୍ରଦେ ଯାଇ ମିଳି। ଏଥିରେ କଦମ୍ବ ତରୁ ବନ, ଦେଖିବା ଲୋକେ ତ ସମନ। ବୃକ୍ଷରେ ଉଠି ହାତୀକାରେ, ଗାଈ ଚରାନ୍ତି ତୀରେ ତୀରେ। ଗୋବିନ୍ଦ ବୃକ୍ଷ ତଳେ ରହି, ବୋଲନ୍ତି ହ୍ରଦକୁ ଅନାଇ। ନିର୍ମଳ ଶୀତଳ ଗଭୀର, ବିଷେ ଦୂଷିତ ପୂର୍ଣ୍ଣ ନୀର। କହନ୍ତି ପ୍ରଭୁ ଆଦି ମୂଳ, ବିଷ ମିଶ୍ରିତ ଏତେ ଜଳ। ଏ ଜଳେ କାଳିଅ ନଥିବ, ଜଳ ପିଇବେ ସର୍ବଜୀବ। ଏତେ ସେ ବିଚାରିଣ ଗଲେ, କଦମ୍ବ ବୃକ୍ଷରେ ଉଠିଲେ। ଅତ୍ୟନ୍ତ ଉଚ୍ଚ ଡାଳେ ଥାଇ, ଖେଳନ୍ତି ଜଳକୁ ଅନାଇ। ପରୀକ୍ଷିତ ବାଚ। ଏ ରାଜନ ଶୁଣି ମନ ତୋଷେ, ମୁନିକୁ କହନ୍ତି ହରଷେ। ଅଗାଧ ଜଳେ ଋଷିକେଶ, ସର୍ପକୁ ଦେଲେ ଗୃହବାସ। ଅନେକ ଯୁଗ ଜଳେ ଥିଲା, କୃଷ୍ଣରେ ଅପରାଧ କଲା। ହରିର ମହିମା ଅଶେଷ, କଂସର ନିମନ୍ତେ ପ୍ରକାଶ। ମାୟା ମନୁଷ୍ୟ ଅବତାର, ଗୋପତେ ଛନ୍ତି ନନ୍ଦ ଘର। ଅମୃତ ରସମୟ ବାଣୀ, ତାର ଚରିତ କର୍ଣ୍ଣେ ଶୁଣି। ଦୟା ସାଗର ବନମାଳି, କି ଦୋଷ କଲା ତାଙ୍କୁ କାଳି। ଏ ସାଧବ ପ୍ରାଣୀ କର ମତେ, କେ ଛାଡ଼ି ପାରିବ ତା ଚିତେ। କହନ୍ତି ବ୍ୟାସଙ୍କ ନନ୍ଦନ, ରାଜନ ହୁଅ ସାବଧାନ। ଭାରା ନିବାରଣେ ମୁରାରି, ମନୁଷ୍ୟ ଦେହେ ଅବତରି। ଏ ଦୁଷ୍ଟ ନିବାରି ସନ୍ଥ ପାଳି, ଦୟା ସାଗର ବନମାଳି। କାଳିୟ ବିଷେ ଜଳ ନାଶ, ଜନ୍ତୁ ଯେ ନ କରନ୍ତି ଗ୍ରାସ। ଏ ଗରଳ ଜଳ ବତାସରେ, ପକ୍ଷୀ ନ ଉଡ଼ନ୍ତି ଭୟରେ। ଦାସ ବତ୍ସଳ ଋଷିକେଶ, ଗାଢ଼େ ପିନ୍ଧିଲେ ପୀତବାସ। ଆନନ୍ଦେ ବାହାସ୍ଫୋଟ ମାରି, କଦମ୍ବ ଡାଳ କରେ ଧରି। ଜଳେ ପଡ଼ିଲେ କୃଷ୍ଣ ଡେଇଁ, ସ୍ୱର୍ଗେ ଦେଖନ୍ତି ଦେବେ ରହି। ଜଳ ଯେ ଉଛୁଳିଲା ବେଗେ, ଧେନୁ ଚାହିଁଲେ ଚାରି ଦିଗେ। ହରିର ବଳ ଅପ୍ରମିତ, ଯାହାର ମହିମା ଅନନ୍ତ। ଖେଳନ୍ତି ବେନି ଭୁଜ ତାଡ଼ି, ଶବଦ ମେଘ ଘଡ଼ଘଡ଼ି। କାଳିଅ ଶୁଣିଲା ପାତାଳେ, କିସ ଶବଦ ମୋର ଜଳେ। ଦେଖିବି ବୋଲିବି ଯେ କଲା, ସହସ୍ର ଫଣା ଉଭାରିଲା। ନୟନେ ଦେଖିଣ ମାଧବ, କୋପେ କମ୍ପଇ ଚକ୍ଷୁ ସ୍ରବ। ନୀଳଜିମୁତ ଦେହ କାନ୍ତି, ମଣି କଙ୍କଣ ଝଟକନ୍ତି। ଶ୍ରୀବତ୍ସ ଚିହ୍ନ ପୀତବାସ, ରଙ୍ଗ ଅଧରେ ମନ୍ଦହାସ। ଏ ନିଶ୍ଚିନ୍ତେ ଖେଳନ୍ତି ମୁରାରି, ସର୍ପ ଧାଇଁଲା କୋପ କରି। କୋମଳ ଚରଣେ ଦଂଶିଲା, ଦେହ ନିର୍ବନ୍ଧେ ବନ୍ଦୀ କଲା। ଗୋପାଳେ ବୃକ୍ଷେ ଖେଳୁଥିଲେ, ଜଳେ କୃଷ୍ଣକୁ ଅନାଇଲେ। କାଳି ଯେ କରିଛି ବନ୍ଧନ, ଗରଳ ବହଇ ବଦନ। ଏ ନାଗରେ ବନ୍ଧନ ଶରୀର, ଦେଖି କମ୍ପନ୍ତି ତରହର। ମନ ବଚନ ହରି ଦେହେ, ଢଳି ପଡ଼ିଲେ ଶୋକମୟେ। କାନ୍ଦନ୍ତି କୃଷ୍ଣକୁ ଅନାଇ, ବିକଳ କେ ପାରିବ କହି। ହୃଦେ ତାଡ଼ନ୍ତି ବେନି ପାଣି, ମୂର୍ଚ୍ଛିତେ ପଡ଼ିଲେ ଧରଣୀ। ଗରୁଏ କୃଷ୍ଣକୁ ଅନାଇ, କାନ୍ଦନ୍ତି ଚାରି ଦିଗ ଚାହିଁ। ନର ଦେହେ ଚକ୍ଷୁ ଦେଇ, ଚିତ୍ର ପ୍ରତିମା ପ୍ରାୟ ହୋଇ। ଏ ବର୍ଷା ଯେ କାନ୍ଦନ୍ତି ବିକଳେ, ଉଭାରି କଦମ୍ବର ମୂଳେ। ଗୋକୁଳେ ଦିଶିଲା ଅରିଷ୍ଟି, ରୁଧିର ସଙ୍ଗେ ଜଳ ବୃଷ୍ଟି। ଭୂମି କମ୍ପଇ ଥରହର, ଦିବସେ ଘୋର ଅନ୍ଧକାର। ଗଗନେ ଶୁଭେ ଘୋର ନାଦ, ତ୍ରିବିଧ ରିଷ୍ଟର ପ୍ରମାଦ। ଗୋପାଳେ ଦେଖି ଖରତରେ, ମିଳିଲେ ନନ୍ଦର ମନ୍ଦିରେ। ଏ କହନ୍ତି କାହିଁ ତ କୁମର, ରିଷ୍ଟ ପଡ଼ିଲା ଗୋପପୁର। ଶୁଣି ଯଶୋଦା ଥରହର, ରାମର ଧରିଛନ୍ତି କର। ନନ୍ଦ ବୋଲନ୍ତି ପୁତ୍ର କାହିଁ, ବନେ ଯେ ଘେନି ଗଲେ ଗାଈ। ଅନନ୍ତ ଅଛି ମୋର ଘରେ, ବିଷ୍ଣୁ ଯେ ଗଲେ ବନ ଘରେ। ଏ କି ବୁଦ୍ଧି କରିବଇ ମୁଇଁ, କେମନ୍ତେ ପୁତ୍ର ମୁଖ ଚାହିଁ। ଯଶୋଦା ଶୁଣି ମୋହମାନ, ଧରଣୀ ପଡ଼ି ଅଚେତନ। ଶୁଣି କାନ୍ଦନ୍ତି ଗୋପ ନାରୀ, ଚହଳେ ଦଶ ଦିଗ ପୁରୀ। ସକଳେ ରାମ ଘେନି ସଙ୍ଗେ, ମିଳିଲେ ବୃନ୍ଦାବନ ଭାଗେ। କୃଷ୍ଣ ଚରଣ ଚିହ୍ନ ଚାହିଁ, ଚାଲନ୍ତି ଆଙ୍ଗୁଳି ଦେଖାଇ। କାଳନ୍ଦୀ ନିକଟେ ମିଳିଲେ, ଗୋପ ଗୋବତ୍ସାଙ୍କୁ ଚାହିଁଲେ। ହ୍ରଦେ ଦେଖନ୍ତି ଜଳ ରାଶି, ଲହରୀ ଗଗନ ଗରାସି। ଏ ଜଳେ ଦେଖିଲେ ଦାମୋଦର, ନାଗରେ ବନ୍ଧନ ଶରୀର। ବିଷ ଅନଳେ ଅଚେତନ, ଗରଳ ବହଇ ବଦନ। ଦେଖି କାନ୍ଦନ୍ତି ଉଚ୍ଚ ସ୍ୱରେ, ଗୋରୁ ଗୋପାଳ ତୀରେ ତୀରେ।
ବିକଳେ ହୋଇଣ ମୂର୍ଚ୍ଛିତ ନିର୍ଜୀବ ହୋଇ ଭୂମିଗତ ଗୋପୀଙ୍କ ଚକ୍ଷୁ କୃଷ୍ଣ ଦେହେ କାନ୍ଦନ୍ତି ଅତି ମାୟାମୟେ ପ୍ରଳୟ ମଣିଲେ ଜଗତ କୃଷ୍ଣର ଦେହେ ସର୍ପାଘାତ ଯଶୋଦା ଦେଖି ମୋହଗତ ଗୋପୀ ବୋଇଲେ ଭୂମିଗତ ଯଶୋଦା ଦେଖି ମୋହଗତ ଗୋପୀ ହୋଇଲେ ଭୂମିଗତ ସୁତକୁ ଚାହିଁ ଅଚେତନ ନନ୍ଦର ଦେହେ ନାହିଁ ଜ୍ଞାନ ବାଳକ କାଳୁ ଯେତେ ଗୁଣ କାନ୍ଦି କହନ୍ତି ପୁଣ ପୁଣ ଜଳେ ପଶନ୍ତେ କୃଷ୍ଣ ମାତ ଗୋପ ଧରନ୍ତି ପାଦ ହସ୍ତ ଏ ନିକଟେ ଦେଖି ହଳଧର ଆବରି କାଳନ୍ଦୀର ତୀର ରାମ କହନ୍ତି ରହ ଦେଖିବା ଶ୍ରୀକୃଷ୍ଣର ଦେହ ଗରଳେ ବିକଳ ମୁରାରି କାଳି ଅଛି ଯେ ଦେହ ଧରି ଗୋବିନ୍ଦ ଶରୀର ବଢିଲା କାଳି ଯେ ଛନ୍ଦି ନ ପାରିଲା ଏ କୃଷ୍ଣର ଦେହ ଭାରା ଲାଗି ସର୍ପର ଗଣ୍ଡି ଛନ୍ଦ ଭାଙ୍ଗି ତକ୍ଷଣେ କୃଷ୍ଣକୁ ଛାଡ଼ିଲା ସମ୍ଭାଳି ନ ପାରି ଅନାଇଲେ ତକ୍ଷଣେ କୃଷ୍ଣକୁ ଛାଡ଼ିଲା ସମ୍ଭାଳି ନ ପାରି ବୁଡ଼ିଲା ଉଠିଲା ଖଣ୍ଡ ଦୂରେ ଯାଇ ଗର୍ଜଇ କୃଷ୍ଣକୁ ଅନାଇ ସହସ୍ର ଫଣା ଉଭାରିଲା ଗରଳ ଅଗ୍ନି ଉଦ୍ଗାରିଲା ଜିହ୍ବା ବୁଲାଇ ଅନ୍ତରାଳେ ନାଗ କୋଟିଏ ଛନ୍ତି ବେଳେ ଏ ନାଦ କରନ୍ତି ଫୁଫୁକାର ଗରଳ ବୃଷ୍ଟି ନିରନ୍ତର ଗୋପେ କୃଷ୍ଣକୁ ଗୋଡ଼ାଇଲା ଶବଦେ ବ୍ରହ୍ମାଣ୍ଡ କମ୍ପିଲା ମାୟା ମନୁଷ୍ୟ ଅବତାର ଧୀରେ ଦେଖନ୍ତି ସୁର ନର ସର୍ପକୁ ଚାହିଁ ନର ହରି ବୁଡ଼ିଲେ ସର୍ପେ ମାୟା କରି ଏ କାଳି ଯେ ଖୋଜିଲେ ଅନେକ ଗଭୀର ଦୀର୍ଘ ଜଳ ପାଖ ଲୋଡ଼ି ନ ପାଇ ଦାମୋଦର ପୁଣି ତୋଳିଲା ନିଜ ଶିର ଏ କୃଷ୍ଣକୁ ଦେଖିଲା ନିକଟେ ଗୋପୀ ଗୋପାଳ ଜଳ ତଟେ ଦେଖି ପଳାନ୍ତି ଚକ୍ରଧର ଘୂରିଲେ ମଣ୍ଡଳ ଆକାର ସର୍ପ ଗୋଡ଼ାଇ ନ ପାରିଲା ଫୁଟିଣ ଗରଳ ଛାଡ଼ିଲା କୃଷ୍ଣର ଅପସର ପାଇ ଗର୍ଜଇ ରସନା ବୁଲାଇ ଦଂଶଇ ପୁଣ ପୁଣ ପାଏ ଗରଳ ଛାଡ଼େ କୃଷ୍ଣ ଦେହେ ଗୋବିନ୍ଦ କୋପ ଗୁରୁତର ଉଠିଲେ କାଳିଅର ଶିର ସର୍ପର ମୁଣ୍ଡେ ମଣି ଥିଲା ଶ୍ରୀକୃଷ୍ଣ ଚରଣେ ଲାଗିଲା ମଣିର ତେଜ ରଙ୍ଗ ବର୍ଣ୍ଣ ସୁନ୍ଦର ଶ୍ରୀହରି ଚରଣ ତ୍ରିଭଙ୍ଗୀ ଛନ୍ଦେ ଉଭା ହୋଇ ନାଚନ୍ତି ଗୋପାଳକୁ ଚାହିଁ କୃଷ୍ଣର ନୃତ୍ୟ ଦେବେ ଚାହିଁ ମିଳିଲେ ବୃନ୍ଦାବନେ ଯାଇ ଏ ତାଣ୍ଡବ ରସେ ଗୀତ ଗାଇ ଗନ୍ଧର୍ବେ ବୀଣାନାଦ ଭାଇ ମୃଦଙ୍ଗ ବୀଣାନାଦ କରି ରଙ୍ଗେ ନାଚନ୍ତି ଅପସରି କୁସୁମ ବରସିଲେ ଆଣି ଯେ ଯାର ମତେ ସ୍ତୁତି ବଣି ଶୁଣି ସାନନ୍ଦ ବନମାଳି ନୃତ୍ୟ କରନ୍ତି ପାଦ ଚାଳି ପ୍ରାଣ ହୋଇଲା କଣ୍ଠାଗ୍ରତ ସହସ୍ର ଫଣା ମୁରୁଚିତ ଯେବଣ ଶିର ଉଚ୍ଚେ ଥାଇ କୃଷ୍ଣ ଉଠନ୍ତି ବେଗେ ଡେଇଁ ଏ ରୋଷେ ନାଚନ୍ତି ପାଦ ଚାଳି ରୁଧିର ତାର ମୁଖୁ ଗଳି କାଳିଅ ମନେ ବିଚାରିଲା ନିଶ୍ଚୟ ମରଣ ହୋଇଲା ହରିରେ ପଶିବି ଶରଣ ଡାକିଲା ରଖ ନାରାୟଣ ଦାସ ବତ୍ସଳ ପିତବାସ ତକ୍ଷଣ ହୋଇଲେ ଉଶ୍ୱାସ କାଳି ଯେ ଜୀବନ ପାଇଲା ଗୋବିନ୍ଦ ମୁଖକୁ ଚାହିଁଲା ଏ ସଭଏ ନ ପାରଇ ଚାହିଁ ଭଏ କମ୍ପଇ ତାର ଦେଇ ସତେକ ପତ୍ନୀ ତାର ଥିଲେ ସ୍ୱାମୀର ମରଣ ଜାଣିଲେ ହରି ମହିମା ସେ ଜାଣନ୍ତି ନାମ ଜପନ୍ତି ନୀତି ନୀତି ଏ ସୁତ ଦୁହିତା ଆଦି କରି କରେ ଘେନିଲେ ଅର୍ଘ୍ୟସ୍ଥଳୀ ଏ ଗନ୍ଧ ଚନ୍ଦନ ନାନାମଣି ନିର୍ମଳ ପଦ୍ମମାଳ ଘେନି କୃଷ୍ଣର ନିକଟେ ମିଳିଲେ ପୁତ୍ରଙ୍କୁ ତଳେ ଶୁଆଇଲେ ପାଦେ ପଡ଼ିଲେ ନାଗ ନାରୀ ଆନନ୍ଦେ ଦେଖିଲେ ମୁରାରୀ କେଶବ ସନ ଅସମ୍ଭାଳ ନୟନୁ ଝରେ ଅଶ୍ରୁ ଜଳ ଉଠି କରନ୍ତି ଜୟ ଜୟ ସୁଖେ ଦେଖନ୍ତି ଦେବତାଏ କହନ୍ତି ଶରଣ ତୁମ୍ଭର ତ୍ରାହି କରିବେ ଚକ୍ରଧର ସର୍ପକୁ ଦଣ୍ଡିବା ଯୁକତ ଭାରାନି ବାରେ ତୋର ଜାତ ତୋର ଶତ୍ରୁ ମିତ୍ର ନାହିଁ ତୋର ଭିଆଣ ସର୍ବଦେଇ ଏ ଭକତି କରନ୍ତି ଯେ ତୋତେ ଯେବେ ଭଜଇ ଶତ୍ରୁ ମତେ ତୁ ଦୁହିକୁ ଦେଇ ଏକ ଗତି ଦୟା ସାଗର ଦାସରଥୀ ଏ ଆମ୍ଭକୁ କର ଅନୁଗ୍ରହ ହେଳେ ନାସିଲେ ଦ୍ୱନ୍ଦ୍ୱ ମୋହ ସର୍ପ ହୋଇଲା ପାପ ଚକାରୀ ବାରେକ ରଖ ଚକ୍ରଧାରୀ ଏହାରେ ତରିବୁ ସକଳେ ବନ୍ଧୁ ବାନ୍ଧବ ନାଗ କୂଳେ କେତେ ପୂର୍ବେ ତପ କଲା ଅନେକ ଅନ୍ନଦାନ ଦେଲା ଜଳ ଦେଉଳ ନାନା ମତ ପ୍ରାଣୀକୁ ଦୟା ହୃଦଗତ ତୋ ନାମ ଭଜିଏ ଆନନ୍ଦ ତେଣୁ ପାଇଲା ପଦ୍ମପାଦ
କେତେ ବା ତପ ଅଛି କରି ତୋ ପାଦ ରଜସିରେ ଧରି ତାହା ପାଇବ ବୋଲି ଜାଣି ତପ କରଇ କମଳିନୀ ତୋ ପାଦ ରଜ ପାଇ ଜନେ ଅଧିକ ନ ବାଞ୍ଛନ୍ତି ମନେ ସ୍ୱର୍ଗ ଭୋଗକୁ ତୁଚ୍ଛ କରି ବ୍ରହ୍ମପଦକୁ ନ ବିଚାରି ଏକଇ ରାଜପଣେ ସାଧ ଯୋଗ ସମାଧିରେ ଅସିଧ ଏଣୁ ନୁହଁ ସାବଧାନ ତୋ ପାଦେ ଥାଇ ଯାର ମନ ଦୁର୍ଲଭ ଅଟୁ ତୁ ଜଗତେ ଏ ତୋତେ ପାଇଲା କେମତେ ଏ ତାମସ ଗୁଣ ଅଛି ବେଦୀ ବିଶେଷ ସର୍ପ ଏ ପ୍ରମାଦୀ ତୋତେ ନିକଟେ ପାଇଲା ଯେଣୁ ଅନେକ ପୁଣ୍ୟ କଲା ନିର୍ଗୁଣ ଆତ୍ମା ଗୁଣବନ୍ତ ନମଇ ପ୍ରଭୁ ଏ ଅନନ୍ତ ପଞ୍ଚଭୂତଙ୍କ ଆତ୍ମା ତୁହି ତୋହର ଆଦି ଅନ୍ତ ନାହିଁ ଜ୍ଞାନ ଅଜ୍ଞାନ ଆଜ୍ଞା ହେଉ ତ୍ରିଗୁଣ ରାଗ ମାୟା ମୋହ ସୃଷ୍ଟି ପାଳିଣ କରୁଅନ୍ତ ତୁ କାଳ ରୂପୀ ଗୋପୀନାଥ ଅନନ୍ତ ରୂପେ ଶୂନ୍ୟମୟେ ତ୍ରିଗୁଣ ଭେଦୁ ପୁଣ୍ୟ ଦେ ନିଗମ ମନ୍ତ୍ରେ ଦୟା କରି ଜଗତେ ହେଉ ରୂପଧାରୀ ତୋହର ଦେହେ ତିନି ଲୋକେ କର୍ମ ଭୁଞ୍ଜନ୍ତି ଦୁଃଖ ସୁଖେ ଯେ ତୋତେ ସାଧୁପଣେ ଭଜେ ସେ ତୋର ଦେଲା ଫଳ ଭୁଞ୍ଜେ ତୋତେ ଯେ ନ ଭଜନ୍ତି ଜନ ସେ ପ୍ରାଣୀ ତରିବେ କେଶନ ଆମ୍ଭର ସ୍ୱାମୀ ଏକା ବେଳେ ଦ୍ରୋହ ଯେ କଲେ ପାଦ ତଳେ ଏ ଦୋଷ ସହିବା ମୁରାରି ଆମ୍ଭେ ତୋହର ପରିଚାରି ପ୍ରାଣ ଛାଡ଼ିବ ଏଇ କ୍ଷଣି ତୁ କି ନ ଜାଣୁ ଚକ୍ରପାଣି ଆମ୍ଭକୁ ଦିଅ ସ୍ୱାମୀ ଦାନ ତୋର ଶରଣ ଭଗବାନ ଏବେ କରିବୁ କିସ କହ ବିଚାର କରି ଆଜ୍ଞା ଦିଅ ରାଜାଙ୍କୁ ଶୁକ ମୁନି କହେ ଶୁଣି ସନ୍ତୋଷ ଦେବରାୟ ନାଗ କାମିନୀ ସ୍ତୁତି ଦେଖି ଦୟା ବସିଲା ପଦ୍ମ ଆଖି ପାଦେ ପ୍ରହାର ଛାଡ଼ି କରି ଉଶ୍ୱାସ ହୋଇଲା ମୁରାରି କାଳି ଯେ ଜୀବନ ପାଇଲା ଶ୍ରୀକୃଷ୍ଣ ମୁଖକୁ ଚାହିଁଲା ସବଏ ଶୋକ ଗଦ ଗଦେ ପୁଣି ପଡ଼ଇ ପଦ୍ମ ପାଦେ ବୋଲଇ ଶୁଣ ନାରାୟଣ ଜଗତ ତୋହରି ବିଆଣ ତୁ ମୋତେ କଲୁ ସର୍ପେ ଜାତ ସ୍ୱଭାବ ଛାଡ଼ିବି କେମନ୍ତ ତାମସ ଗୁଣେ ଜାତ କରି ଗରଳେ କଲୁ ଅଧିକାରୀ ତେଣୁ ମୁଁ କ୍ରୋଧବଶ ହୋଇ ସ୍ୱଭାବ ଛାଡ଼ି ନ ପାରଇ ତୋହର ମାୟା ଜାଣୁ ତୁହି ମୋତେ ରଖିବା ଭାବଗ୍ରାହୀ ନାଥ ମୁଁ କଲି ଅପରାଧ ତାମସ ଗୁଣେ ହୃଦ ବନ୍ଦ ତେଣୁ ନିଷ୍ଠୁର ମୋ ସ୍ୱଭାବ ବିଚାରି ଦଣ୍ଡ ପଦ୍ମନାଭ ଯେ ତୁମ୍ଭ ଇଚ୍ଛା ମୋତେ କର ତୋର ଶରଣ ଚକ୍ରଧର ସର୍ପ ବିକଳ କର୍ଣ୍ଣେ ଶୁଣି ଦୟା ବହିଲେ ଚକ୍ରପାଣି ଶ୍ରୀ ଭଗବାନ ବାଚ ଏ କହନ୍ତି କାଳିୟକୁ ଚାହିଁ କାଳନ୍ଦୀ ହ୍ରଦେ ନଥା ତୁଇ ବନ୍ଧୁ ବାନ୍ଧବ ଘେନି ସଙ୍ଗେ ସମୁଦ୍ରେ ପଶ ଯାଇ ବେଗେ ଜଳଧି ଦୀପ ମଧ୍ୟ ଗତେ ଗରୁଡ଼ ଭୟ ନାହିଁ ତୋତେ ମୋହର ପାଦ ତୋର ଶିରେ ଲାଗିଲା ସହସ୍ର ଫଣାରେ ଗରୁଡ଼ ଦେଖି ନିସ୍ତରିବ ତୋହର ଚରଣେ ପଡ଼ିବ ଏ ନିର୍ଭୟ ହୋଇ ବେଗେ ଯାଅ ମୋହର ଭକ୍ତି ହୃଦେବ ଏ ଜଳ ଅମୃତ ମୁଁ କରି ଗରଳ ଦୂରେ ପରିହରି ଏବନେ ଯେତେ ବନ ଚାରି ଆନନ୍ଦେ ଜଳପାନ କରି ସୁଖେ ବଞ୍ଚିବେ ସର୍ବଜୀବେ ଜୀବନେ ନିଶ୍ଚିନ୍ତେ ରହିବେ ଶୁଣ କାଳିୟ ମୋ ଉତ୍ତର କହଇ ତୋତେ ଦେଇ ବର ତୋହର ମୋର ଏ ଚରିତ ଯେ ସୁମରିବେ ଅବିରତ ସର୍ପ ବିଘାତେ ନାହିଁ ବାଧା ଯେ ମୋତେ ସୁମରି ତ୍ରିସନ୍ଧ୍ୟା ଏ ଜଳେ ସ୍ନାନ କରିବେ ପିତୃତର୍ପଣ ପିଣ୍ଡ ଦେବେ ଆହାର ତେଜି ଉପବାସେ ଜାଗର ଦେଇ ନଦୀ ପାଶେ ମୋ ନାମେ ରଜନୀ ବଞ୍ଚିବେ ସକଳ ପାପୁ ସେ ତରିବେ ଶ୍ରୀହରି ଆଜ୍ଞା ଘେନି ଶିରେ ତୀରେ ଉଠିଲା ଜାତିକାରେ କୁଟୁମ୍ବ ଘେନିଣ ସଙ୍ଗରେ ପୂଜିଲା ଗୋବିନ୍ଦ ପୟରେ ଗନ୍ଧ ଚନ୍ଦନ ରଙ୍ଗ ବାସ ଅମୂଲ୍ୟ ରତ୍ନମଣି ତ୍ରାସ କମଳ ମାଳା କଣ୍ଠେ ଦେଇ ଆନନ୍ଦେ ନାନା ଗୀତ ଗାଇ କୁଟୁମ୍ବ ଘେନି ପ୍ରଦକ୍ଷିଣ କାଳିୟ କଲା ପୁନ ପୁନ ଉତ୍ତର ଦିଗକୁ ଚାହିଁଲା ଗୋବିନ୍ଦ ଆଦେଶେ ଚଳିଲା ସମୁଦ୍ରେ ରହିଲା ସେ ପୁଣ କୁଟୁମ୍ବ ଘେନି ସଙ୍ଗ ତେଣ ସେଦିନୁ ଗୋପେ ନର ନାରୀ ଆନନ୍ଦେ ଜଳପାନ କରି ସେ ହରି ଚରଣ କମଳେ ମୋ ମନ ରହୁ ରସ ବଳେ ସୁଜନ ଜନେ ଏଣେ ରସ କହଇ ଜଗନ୍ନାଥ ଦାସ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସହିତାଂ ବୈୟାସିକ୍ୟାं ଦଶମ ସ୍କନ୍ଧେ କାଳିୟ ମୁଖ୍ୟଣ ନାମ ସପ୍ତଦଶୋऽଧ୍ୟାୟ ବୋଲାନନ୍ଦେ କବାର ହରି ହରି ବୋଲ।